ଗାଁକୁ ଫେରିବ ଶାନ୍ତି। ଭୟ ଓ ଅନ୍ଧବିଶ୍ୱାସକୁ ଭୁଲି ନୂଆ ସମ୍ପର୍କର ସେତୁ ଗଢ଼ିବେ ଗାଁ ଲୋକେ। ଜନ୍ମ ମାଟିରୁ ଆଉ ଦୂରେଇ ରହିବାକୁ ବାଧ୍ୟ ହେବେନି। ପୋଲିସ ଓ ପ୍ରଶାସନର ସହାୟତାରେ ଗଞ୍ଜାମ ଧରାକୋଟ ବ୍ଲକ ଖାରିପଲ୍ଲୀ ଗାଁରେ ଶାନ୍ତି ସ୍ଥାପନ ପାଇଁ ପ୍ରୟାସ କରାଯାଉଛି। ପୁରୁଷ ଶୂନ୍ୟ ହୋଇଥିବା ଗାଁକୁ ପୁଣି ସଜାଡ଼ିବାକୁ ପ୍ରୟାସ କରାଯାଉଛି। ଗତ ମାର୍ଚ୍ଚ ମାସରେ ଗୁଣିଗାରେଡ଼ି ସନ୍ଦେହରେ ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଏବେ ବି ନିଜ ଗାଁକୁ ଫେରି ପାରୁନାହାନ୍ତି। ଗାଁ ଛାଡ଼ି ଭୟରେ ବାହାରେ ରହୁଛନ୍ତି। ସେମାନେ ନିଜ ଗାଁ ଖାରିପଲ୍ଲୀରେ ରହିବା ପାଇଁ ଗଞ୍ଜାମ ଏସ୍ପିଙ୍କ ସମେତ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଏହାକୁ ନେଇ ତହସିଲ କାର୍ଯ୍ୟାଳୟରେ ଗାଁ ଲୋକ ଓ ମୃତକ ଖଦାଳ ବେହେରାଙ୍କ ପୁଅମାନଙ୍କୁ ଡକାଇ ଏକ ଶାନ୍ତି କମିଟି ଗଠନ ପାଇଁ ପ୍ରଶାସନ ଉଦ୍ୟମ କରିଛି। ବୈଠକରେ ଭଞ୍ଜନଗର ଉପଜିଲ୍ଲାପାଳ ସହ ଆସିକା ଏସ୍ଡିପିଓ, ବଡ଼ଗଡ଼ ଥାନା ଅଧିକାରୀ, ଧରାକୋଟ ତହସିଲଦାର ଓ ଧରାକୋଟ ବିଡିଓ ଉପସ୍ଥିତ ଥିଲେ। ଗାଁ ଲୋକଙ୍କୁ ବୁଝାସୁଝା କରିବା ପରେ ସମାଧାନର ରାସ୍ତା ବାହାରିଛି। ଆସନ୍ତା 7 ଦିନ ଭିତରେ ନିଜ ମତ ରଖିବାକୁ କୁହାଯାଇଛି। ଗାଁକୁ ଯଦି ମୃତକ ଖଦାଳ ବେହେରାଙ୍କ ପୁଅମାନେ ଆସନ୍ତି, ବାପା ମୃତ୍ୟୁର ପ୍ରତିଶୋଧ ନେଇପାରନ୍ତି ବୋଲି ଗାଁ ଲୋକେ ଆଶଙ୍କା କରୁଛନ୍ତି। ତେଣୁ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କିଛି ଲୋକମାନେ ଏବେ ବି ଗାଁର ରହୁନାହାନ୍ତି, ବାହାରେ ଅଛନ୍ତି, ଭୟରେ ଅଛନ୍ତି। ତ ସେ ଲୋକମାନେ କେମିତି ତାଙ୍କର ଜନ୍ମ ମାଟିକୁ ଫେରିବେ, ତାଙ୍କ ଗାଁକୁ ଫେରିବେ, ଯେଉଁ ଦୁଇ ପାର୍ଟିଙ୍କ ମଧ୍ୟରେ ଯେଉଁ କଳହ ଅଛି, ଯେଉଁ ଡିସ୍ପ୍ୟୁଟ୍ ଅଛି, ତାକୁ ଆମେ ସମାଧାନ କରିବା ପାଇଁ ଗୋଟେ ପିସ୍ କମିଟି ମିଟିଂ ଆମେ ଆଜି ଡାକିଥିଲୁ। ଆମର SDPO ଥିଲେ, IIC ଥିଲେ, ତହସିଲଦାର ଧରାକୋଟ ବି ଥିଲେ, ମୁଁ ଥିଲି। ତ ଆମେ ଦୁଇ ପକ୍ଷକୁ ବୁଝାବୁଝି କରେଇଛୁ। ସେମାନେ ବହୁତ ମାତ୍ରାରେ ରାଜି ହେଇଛନ୍ତି ଆଉ ଆମେ ତାଙ୍କୁ ଗୋଟେ 7 ଦିନ ସମୟ ଦେଇଛୁ। ସୋଫାର ଆମକୁ ଲାଗୁଛି ଯେ ସବୁ ଯେଉଁ ଫ୍ୟାମିଲି ମାନେ ଟିକେ ଡିଷ୍ଟର୍ବ ହେଇଥିଲେ, ସେମାନେ ସବୁ ରିଷ୍ଟୋର ହେବାର ଚାନ୍ସେସ୍ ରହୁଛି। ଆଉ ଏବେ ଆମେ କଣ୍ଟିନ୍ୟୁଅସ୍ ବେସିସ୍ରେ ସେଥିପାଇଁ ଏଙ୍ଗେଜମେଣ୍ଟ ରଖିଛୁ। ଏପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁଅସ୍ ମାନେ ଏଙ୍ଗେଜମେଣ୍ଟଟା ଛାଡ଼ି ନାହୁଁ। ରେଗୁଲାର ବେସିସ୍ରେ ପୁଲିସ ମଧ୍ୟ ଯାଇକି ସେଠି ପେଟ୍ରୋଲିଂ କରୁଛନ୍ତି, ମନିଟରିଂ ମଧ୍ୟ କରୁଛନ୍ତି। ତେଣୁ ପ୍ରୟାସଟା ଚାଲିଛି। ଆଶା କରୁଛୁ କି ୱିଦିନ୍ 1 ୱିକ୍ କି 10 ଡେଜ୍ ଭିତରେ କିଛି ଗୋଟେ ସକ୍ସେସଫୁଲ୍ ରେଜଲ୍ଟ ମିଳିବ। ଚଳିତ ବର୍ଷ ମାର୍ଚ୍ଚ 18ରେ ଗୁଣିଗାରେଡ଼ିକୁ କେନ୍ଦ୍ର କରି ଖାରିପଲ୍ଲୀ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ରକ୍ତପାତ ହୋଇଥିଲା। ଗୋଟିଏ ପକ୍ଷର ଖଦାଳ ବେହେରା ଓ ତାଙ୍କ ପୁଅ ରତ୍ନାକର ବେହେରା ଏବଂ ଅନ୍ୟ ପକ୍ଷର ଜଣେ ବ୍ୟକ୍ତି ରମେଶ ବେହେରା। ଆକ୍ରମଣ ଓ ପ୍ରତିଆକ୍ରମଣରେ ଏମାନଙ୍କର ହତ୍ୟା ହୋଇଥିଲା। କାତି, ଧାରୁଆ ଅସ୍ତ୍ର ଓ ପଥର ମାଡ଼ରେ ହିଁ ଗାଁରେ ମୃତ୍ୟୁର ତାଣ୍ଡବ ହୋଇଥିଲା। ମାମଲାରେ 18 ଜଣ ଗିରଫ ହୋଇଛନ୍ତି। ସେତେବେଳେ ଗାଁ ସମ୍ପୂର୍ଣ୍ଣ ପୁରୁଷ ଶୂନ୍ୟ ହୋଇଯାଇଥିଲା। ଯେଉଁମାନେ ଗିରଫ ହୋଇନଥିଲେ, ସେମାନେ ଭୟରେ ଗାଁ ଛାଡ଼ି ଦେଇଥିଲେ। ଏବେ ବି ସମାନ ସ୍ଥିତି ଲାଗି ରହିଛି। 2022ରେ ଆମର କେସ୍ ଚାଲିଥିଲା। ତ 3 4 ବର୍ଷ 5 ବର୍ଷ ଆଜ୍ଞା ହେଇଗଲା। ଆମକୁ ତଦନ୍ତ କରି କରି ଆଜ୍ଞା ମୋ ବାପାକୁ ମୋ ଭାଇ ଦଦାଟା ଗୋଟେ ମାରିଦେଲା ଆଜ୍ଞା। ପଥର ଛେଚିକି ହାଣି ଦେଇକି ମାରିଦେଲେ ଆଜ୍ଞା। ତିନି ଲୋକ ଗୁଡ଼ା ଟ୍ରିପଲ୍ ମର୍ଡର ହେଇଛି ଖାରିପଲ୍ଲୀରେ। ଯଦି ମୋ ଘରକୁ ତ ମୁଁ ଯିବି ନା, ମୋ ବାପାର ସମ୍ପତ୍ତି ଉପରେ କାହାର ଅଧିକାର ନାହିଁ ନା। ତ ସେଇମାନେ କ'ଣ କହୁଛନ୍ତି ନା, ଆମ ବାପା ପୁଅ ଭାଇ ବନ୍ଧୁ ଆମେ ଆସିଲେ ତମକୁ ଛାଡ଼ାଯିବ। ମୋ ମାଧ୍ୟମ ଉପରେ ମୋ ଘରକୁ ମୁଁ ଯିବି, ମୋ ବାପାର ସମ୍ପତ୍ତିକୁ ମୁଁ ଅଧିକାର କରିବି, ମୁଁ ଯୋଉଟା ଦିନ କରିବି। ଆମେ ଗାଁକୁ ଯାଇକିରି ବିଚାର କରି ତାଙ୍କ ଗାଁକୁ ତାଙ୍କେ ଯିବେ ହେଇକି କହିଲେ ବୋଲି ଆମେ ଏସବୁ କହିଲୁ ଯେ ପିଲାମାନେ ଜେଲରୁ ଆସିଲେ ଏମାନେ ଯିବେ, ଏମାନେ ଯାଇ ତାଙ୍କ ଘରେ ରହିବେ। ସେ ଯୋଗୁଁ ତାଙ୍କେ କହିଲେ ଯେ ନାଇଁ ନାଇଁ, ତାଙ୍କ କଥା ପରେ ବୁଝି ତାଙ୍କେ ଗାଁକୁ ଯିବେ। ତାଙ୍କେ ଯଦି ଗଣ୍ଡଗୋଳ କରିବେ ବୋଲି ଆମେ ସବୁ ବୁଢ଼ା ବୁଢ଼ୀ ରହିଲୁ, କିଏ ନାହାନ୍ତି ଲୋକ ବାହାରେ। ତାଙ୍କେ ଯଦି ଗଣ୍ଡଗୋଳ କରିଲେ ଆମେ ମରିବା କଥା ଅଛି। ଗାଁରେ ଶାନ୍ତି ଫେରାଇବା ପାଇଁ ଉଭୟ ପକ୍ଷକୁ ଦିଆଯାଇଛି ମାତ୍ର 7 ଦିନର ମହଲତ। ଗୁଣିଗାରେଡ଼ିକୁ କେନ୍ଦ୍ର କରି ଖାରିପଲ୍ଲୀରେ 3 3ଟି ମୁଣ୍ଡ ଗଡ଼ିଥିବା ବେଳେ ଚେତା ବି ପଶିଲାନି ଲୋକଙ୍କୁ। ପ୍ରଶାସନର ପ୍ରୟାସ ପରେ ଏବେ ଗାଁକୁ ଶାନ୍ତି ଫେରିବ ନା ପୂର୍ବ ଭଳି ଅନ୍ଧବିଶ୍ୱାସର ବହ୍ନି ଜଳିବ? ଧରାକୋଟ ବ୍ଲକ ଖାରିପଲ୍ଲୀରୁ ମନୋଜ ମୁନି, OTV।